ଥିଲେ। ଆଉ ଏଇଟା ହେଉଛି ତା ସାମ୍ନା। ଏଇଟା ହେଉଛି, ଦେଖନ୍ତୁ, ଆମର ଏଇଟା ଘର, ଏଇଟା ଆମର ଦୋକାନ, ଏଇଟା ଦୋକାନ ଘର। ଏଇଠି ଆମର ଦୋକାନ, ଏଇଟା ଆମର ଭୋଗ ଦୋକାନ ଏଇଠି। ଏଇଠି ଦେଖନ୍ତୁ, ମନ୍ଦିର ପୁରା ଦେଖାଯାଉଛି। ଦେଖନ୍ତୁ, ଦେଖନ୍ତୁ ମନ୍ଦିର, ଦେଖନ୍ତୁ ମନ୍ଦିରର ଭିଉ ପୁରା ଦେଖାଉଛି ପୁରା। ଦେଖନ୍ତୁ, ମନ୍ଦିର ଆମ ଘର ସାମ୍ନା। ଏଇଟା ମନ୍ଦିରର ବଜାର, ଏଇଟା ମେନ୍ ରୋଡ଼, ମନ୍ଦିରର ବଜାର। ଆଉ ଏଇଟା ଆମର ଭିଉ ପୁରା। ଦେଖନ୍ତୁ, ଏ ମନ୍ଦିର ପୁରା ରିନୋଭେସନ୍ ହେଇଯାଇଛି। ପୁରା ମନ୍ଦିର ଭଙ୍ଗା ଭଙ୍ଗି ହେଇକିରି ଏଗୁଡ଼ା ସବୁ ଏବେ ନୂଆ କାମ ହେଇଯାଇଛି। ବଜାରର ଭିଉ ଏମିତି କିଛି ହେଇଯାଇଛି ଆମର। ଯେଉଁମାନେ ବି ଶାରଳା ମନ୍ଦିର ଆସିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ। ଆଉ ମାଆଙ୍କ ମନ୍ଦିରକୁ ଯଦି ଆସିନାହାନ୍ତି, ଥରେ ଆସନ୍ତୁ ଆଉ ଦେଖନ୍ତୁ ମନ୍ଦିରର ଭିଉ କେତେ ସୁନ୍ଦର। ଏବେ ଦେଖନ୍ତୁ, ଆଉଥରେ ବି ଦେଖାଉଛି। ଦେଖନ୍ତୁ, ପୁରା ମନ୍ଦିର ଫ୍ରଣ୍ଟରେ ଆମ ଘର। ଦେଖନ୍ତୁ, ଯେଉଁମାନେ ବି ମନ୍ଦିର ଆସିନାହାନ୍ତି, ସେମାନେ ଥରେ ନିଶ୍ଚିନ୍ତ ଭିଜିଟ୍ କରନ୍ତୁ। ଆଉ ଶାରଳା ମନ୍ଦିର, ଝଙ୍କଡ଼ ଶାରଳା, ଜଗତସିଂହପୁର ଡିଷ୍ଟ୍ରିକ୍ଟ। ଯେଉଁମାନେ ବି ମୋତେ ଯେଉଁ ଡିଷ୍ଟ୍ରିକ୍ଟରୁ ବି ଦେଖୁଛନ୍ତି, ଯେଉଁ ସାଙ୍ଗମାନେ ମୋତେ ଯେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ଥରେ ଆସି ନିଶ୍ଚିନ୍ତ ଭିଜିଟ୍ କରନ୍ତୁ। ଆପଣଙ୍କୁ ସିଓର ଭଲ ଲାଗିବ, 100%। ଆଉ ଯେଉଁମାନେ ଆସିଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। କେଉଁମାନେ ଶାରଳା ମନ୍ଦିର ଆସିଛନ୍ତି, ଗୋରେଖନାଥ ଶାରଳା ମନ୍ଦିର କେଉଁମାନେ ଆସିଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଏଇଟା ଦେଖନ୍ତୁ। ଆଉ ତା ଭିତରେ ମନ୍ଦିରର ଭିତରର ଆମେ ଭିଡ଼ିଓ ନେଇପାରିବୁ ନାହିଁ, କାରଣ ମନ୍ଦିର ଭିଡ଼ିଓ ଭିତର ଆଲାଉ ନାହିଁ ଏବେ। ଆଗରୁ ଆଲାଉ ହେଉଥିଲା, ବଟ୍ ଏବେ ସବୁ ଚେଞ୍ଜ ଚାଞ୍ଜ ହେଇଗଲାଣି ବହୁତ କିଛି। ତ ଏବେ କିଛି ଆଉ ଆଲାଉ କରି ମାନେ ଆଲାଉ କରୁନାହାନ୍ତି, ଯେହେତୁ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି ନା କି। ତ ମନ୍ଦିରର ଭିଡ଼ିଓ ସୁଟିଂ ଆଉ କିଛି ବନ୍ଦ ହେଇଯାଇଛି ମୋବାଇଲ। ତ ମନ୍ଦିରର ଭିଡ଼ିଓ ବନ୍ଦ ହେଇଯାଇଛି, ତା ଭିତରକୁ ଯାଇ ତ ହେବନି। ନହେଲେ ତା ଭିତରେ ଆପଣଙ୍କୁ ଭିଉ ଦେଖେଇଥାନ୍ତି। ବାସ୍, ଏବେ ଖାଲି ଯାହା ବାହାରୁ ବାହାରୁ ଆପଣଙ୍କୁ ଦେଖେଇବି ଆଉ ବଜାରଟା ଆପଣଙ୍କୁ ଦେଖେଇବି। ମାନେ ମନ୍ଦିରର ବେଢ଼ା ବାହାରେ ଯେଉଁ ବଜାର ଅଛି, ସେଇଟା ଆପଣଙ୍କୁ ଦେଖେଇବି। ଆଉ ମନ୍ଦିରର ଭିଉ ଆପଣମାନଙ୍କୁ ଦେଖେଇ ପାରିବିନି। ସୋ ଯାହା ବାହାରର ଆପଣ ଦେଖିବେ। ଆଉ ଆପଣ ମନ୍ଦିର ଆସିଲେ ହିଁ ଆପଣ ଭିଉ ଦେଖିପାରିବେ। ଭିତରର ଭିଉ ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗିବ। ଆଉ ଏମିତି ସବୁ ଏଠି ଗାଡ଼ି ପୂଜା ହୁଏ ଏମିତି ବାହାରେ ରହିକିରି। ଆଗରେ ଅଛି। ଏଠି ହନୁମାନଙ୍କ ମନ୍ଦିର, ଯେଉଁ ବାହାରେ ଯେଉଁଟା ହେଇଛି, ଏଇଟା ହନୁମାନଙ୍କ ମନ୍ଦିର। ଏଠି ଜଗନ୍ନାଥଙ୍କ ହଁ, ସେଠି ବି ଜଗନ୍ନାଥଙ୍କ ଦାରୁ ଯେଉଁଠି ହେଇଥିଲେ, ଦାରୁ ଆସିଥିଲେ। ବଳଦେବ। କୋଉ ଦାରୁ? ବଳଭଦ୍ରଙ୍କ ଦାରୁ ଆସିଥିଲେ ସେଇଠୁ ନା? ଯାଇଥିଲେ, ସେଇଠି ମନ୍ଦିର ତିଆରି ହେଇଛି। ହଁ, ଏଇଠୁ ଆମର ଏଇ ଯେଉଁ ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ଆପଣ ସମସ୍ତେ ଜାଣିଥିବେ, ଯେଉଁ ବଳଭଦ୍ର ଠାକୁରଙ୍କର ଆସି ଯାଇଥିଲେ ଆମର ଦାରୁ, ସେଇଠି ଏଇ ଯେଉଁ ଦେଖାଯାଉଛି ସ୍କାଏ କଲର୍ ମନ୍ଦିର ଦେଖାଯାଉଛି, ସ୍କାଏ କଲର୍ କଲର୍ ହେଇଛି, ମୁଁ ଯେଉଁଟା ଆପଣଙ୍କୁ ଜୁମ୍ କରି ଦେଖାଉଛି, ସେଇଠୁ ହିଁ ଆମର ଆସିଥିଲା ଦାରୁ ଯାଇଥିଲେ। ତ ସେଇଠୁ ଆମର ହେଇଯାଇଛି ଏବେ ମନ୍ଦିର। ଦେଖନ୍ତୁ, କେତେ ସୁନ୍ଦର ମନ୍ଦିର ହେଇଛି। ଏଠି ରଥ ଚକା ଥୁଆ ହଉଛି। ହଁ, ଆହୁରି ପୁଣି ବହୁତ କାମ ଏବେ ଚାଲିଛି। ବହୁତ ସିସିଟିଭି ହେରିକା ସବୁ କାମ ଚାଲିଛି। ଏବେ ଅଲରେଡ଼ି ୱାର୍କ ଇନ୍ ପ୍ରୋଗ୍ରେସରେ ଚାଲିଛି କାମ। ଆଉ ସୋ ଏବେ ସରିନାହିଁ। ମୁଁ ଆପଣଙ୍କୁ ଭିତରୁ ଆଉ ଦେଖେଇବି। ସେଠି ପୋଖରୀ, ଚନ୍ଦନ ପୋଖରୀ ଅଛନ୍ତି, ମାନେ ଯେଉଁଠି ମାନେ ମା ଶାରଳା ଯେଉଁଠି ଚାପ ଖେଳନ୍ତି, ସେଇଠି ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି ନେଇକରି। ମନ୍ଦିରର ଯେଉଁଠି ମା ଶାରଳା ଚାପ ଖେଳନ୍ତି, ଆପଣ ବହୁତ ବି ଦେଖିଥିବେ ଭିଡ଼ିଓରେ, ବହୁତ ସାରା ଭିଡ଼ିଓ ଦେଖିଥିବେ। ଆଉ ସେଇଟା ମୁଁ ଆପଣଙ୍କୁ ଦେଖେଇବି ମୋ ଭିଡ଼ିଓରେ, ଆପଣ ଦେଖିପାରିବେ। ଆଉ ଯେହେତୁ ଘରକୁ ଆସିଛି, ଆପଣମାନଙ୍କୁ ଚେଷ୍ଟା କରିବି ସବୁ ଭିଡ଼ିଓ କଭର୍ କରିବା ପାଇଁକି, ଯାହା ଯାହା ଅଛି। ଆଉ ବେସିକାଲି ତ ଆମର ମା ଶାରଳାଙ୍କ ମନ୍ଦିର ଫେମସ୍ ଯେହେତୁ, ସେଇଟା ହିଁ ଆପଣଙ୍କୁ ଭିଡ଼ିଓରେ ଆଜି ମେନ୍ ଦେଖେଇବି ସବୁ ଜିନିଷ। ଆଉ ବିଟ୍ ବାଇ ବିଟ୍ ଯାହା ଯେତିକି ମୁଁ ଭିଡ଼ିଓ କ୍ଲିପ୍ସ ନେଇପାରିବି, ବଟ୍ ଆପଣମାନଙ୍କୁ ଦେଖେଇବି। ତ ଏମିତି କିଛି ଆଗ ଏମିତି ସେଇଠି ସବୁ ଗାଡ଼ି ଫାଡ଼ି ପୂଜା ହୁଏ ଏଇଠି ବାହାରେ ରହିକିରି। ଏଠି ଗୋଟେ ଗାଡ଼ି ବି ପୂଜା ହେଉଛି, ଦେଖନ୍ତୁ। ଏଇଠି ବାହାରେ ଆପଣ ଯଦି ବି ଆସିବେ କେବେ ଗାଡ଼ି ଫାଡ଼ି ପୂଜା କରିବା ପାଇଁ, ଆପଣ ଯଦି ଆସିବେ, ତାହେଲେ ଏମିତି ଆପଣ ବାହାରେ ରଖିବେ ଗାଡ଼ିକୁ, ବାହାରେ ଏଇଠି ଆପଣ ପୂଜା କରିପାରିବେ ଇଜିଲି। ଆଉ ମାଆଙ୍କର ତ ଫେମସ୍ ଦିନଟା ହେଉଛି ଆପଣ ଗୁରୁବାର, ବହୁତ ଭଲ ଦିନ। ଆପଣମାନେ ଗୁରୁବାର ବି ଚାହିଁଲେ ଆସିପାରିବେ, ନହେଲେ ସଂକ୍ରାନ୍ତି, ଯେକୌଣସି ଭଲ ଭଲ ଦିନରେ ଆପଣ ଆସିପାରିବେ। ଏମିତି କିଛି ଆମର ମନ୍ଦିରର ଭିଉ ଏବେ ଚାଲିଛି। କାମ ବି ବହୁତ ସାରା ଚାଲିଛି, ଆହୁରି ଟାଇମ୍ ଲାଗିବ। ଫେମସ୍ ପୂଜା ହଉଛି ପାର୍ବଣ। କୋଉଟା? ଫେମସ୍ ପୂଜା ପାର୍ବଣ। ହଁ, ପାର୍ବଣ ଟାଇମ୍ରେ ମାଆଙ୍କର ପୁରା ପିଠିରେ ଫେମସ୍। ମା ମାନେ ଇଏ ହଉଛି। ହଁ, ସେଇଟା ମାନେ ବହୁତ ବଡ଼ ପୂଜା ମାଆଙ୍କର। ପୂଜା ହୁଏ। 16 ଦିନ ପୂଜା ହୁଅନ୍ତି, ସେଇଟା ବହୁତ ବଡ଼ ପୂଜା। ଆଉ ବଡ଼ ପୂଜା। ଆଉ ସେଇ ଟାଇମ୍ରେ ବି ଆପଣ ଆସିଲେ ଦେଖିପାରିବେ। ଦଶହରାଟା, ଦୁର୍ଗା ପୂଜା ଟାଇମ୍ରେ ଯେଉଁଟା କହୁଛନ୍ତି ନା କି, ଦୁର୍ଗା ପୂଜା ଟାଇମ୍ରେ ଆସିଲେ ଦେଖିପାରିବେ। ତ ଦଶହରା ମାନେ ଇଏ ପୂଜା, ପାର୍ବଣ ପୂଜା ଅଛି। ଏଇଟା ପାର୍ବଣ ପୂଜା। ପୀଠ। ପୀଠ। ଆଉ ଏଇଟା ପୁରା ଇଏ, ଏଇଟା ପୁରା ବିଦ୍ୟାପୀଠ ଆଉ ଏଇଟା। ଆଉ ତ ଏମିତି କିଛି ଭିଉ ଆପଣ ଦେଖନ୍ତୁ ଏଇଠି, ବହୁତ ବଢ଼ିଆ ଲାଗିବ। ଆପଣ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ। ଯେଉଁମାନେ ବି ଆସିନାହାନ୍ତି, ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ, ଦେଖିଲେ ଜାଣିପାରିବେ ସବୁ ଜିନିଷ।